ସୁବର୍ଣ୍ଣପୁର ଜିଲ୍ଲାରେ ଏଇଟା ନୂଆ କଥା ନୁହେଁ। ବାରମ୍ବାର ବଜ୍ରକାପ୍ତାର ଚୋରା ଚାଲାଣ ହଉ କି ସେଟା ରାକେଟ୍ ହଉ, ଏମିତି ଏପରି ନିଶ୍ଚିତ ଭାବେ ସେଟା ବାରମ୍ବାର ଚାଲି ଆସୁଛି ଦୀର୍ଘ ବର୍ଷ ହେଲା। ଆଉ ବନ ବିଭାଗ ପକ୍ଷରୁ ମଧ୍ୟ ତାକୁ ଯାଞ୍ଚ କରାଯାଉଛି, ବିଭିନ୍ନ ସମୟରେ ଧରପଗଡ଼ ହେଇଛି, ଆର ବହୁତ ରାକେଟ୍ର ପର୍ଦ୍ଦାଫାସ ମଧ୍ୟ ହେଇଛି, ଆଉ ପୋଲିସ ତାକୁ ଧରୁଛି, ଏସ୍ଟିଆ ଟିମ୍ ଧରୁଛି। ଗତକାଲି ଏଇଟା ଡିଲ୍ ହେଇଥିବା ବେଳେ ଆଜି ସକାଳେ ଡୁଙ୍ଗିରିପାଲି ପୋଲିସ ଥାନା ସାମ୍ନାରେ ହେଉଥିଲା, ଆଶ୍ଚର୍ଯ୍ୟ କଥା ଥାନା ସାମ୍ନାରେ ହେଉଥିଲା, ଆଉ ଏହାର ସୁରାଗ ପାଇଁ ଏସ୍ଟିଏଫ୍ ଟିମ୍ ମାଡ଼ି ବସିଥିଲେ ଏବଂ ଦୁଇ ଜଣଙ୍କୁ ଧରିଥିଲେ। ସେ ଦୁଇ ଜଣ ହେଉଛନ୍ତି ଲୁଇସିଙ୍ଗା ଅଞ୍ଚଳର, ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଥାନା ଅଞ୍ଚଳର। ତ ସୁବର୍ଣ୍ଣପୁର ଜିଲ୍ଲାରେ ବାରମ୍ବାର ବଜ୍ରକାପ୍ତାର ଏହି ରାକେଟ୍ ଚାଲିଛି, ତ ସୁବର୍ଣ୍ଣପୁର ଯେତେ ଥର ଏହି ରାକେଟ୍କୁ ପର୍ଦ୍ଦାଫାସ ହେଲେ ମଧ୍ୟ ଏହି ରାକେଟ୍ କମିବାର ନାଁ ଧରୁନାହିଁ। ବାରମ୍ବାର ଏହି ରାକେଟ୍ ଚାଲିଛି, ଆଉ ବନ ବିଭାଗ ତରଫରୁ ବଜ୍ରକାପ୍ତାଙ୍କୁ ଉଦ୍ଧାର କରି ଜଙ୍ଗଲ ମାଧ୍ୟମରେ ଛଡ଼ାଯାଉଛି।